जय जगन्नाथ। तो आज थिला मंगलवार आ सकाळु सकाळु आमे समस्ते बाहर के पळेइथिलु कोणार्क माँ रामचंडी पाखकु। तो जेहेतु बाबांकर किछि मानसिक थिला पूजा करिबा पई माने भोग करिबा पई रोसेई भोग करिबा पई तो माँ के पाखरे तो आइंस एमितिरे भोग हुए। तो रोसेई चलला भितरे एइठी आमे पूजा माँ को दर्शन सारी के बसथिलु। बाबा ता भितरे गोटे भणजंग पई गाड़ी आनिथिले आ से गाड़ी के देखि मु मने मने भाबुथिलि एथरे एई जीप रे ही मु सबवाडे जिबि काहे ना मो पैसा बंची जिवो। तो एमती भाबु भाबु मामांकर मोर टिके कथा ହେଇକି ପଳେଇଲୁ କାହିଁକିନା ବସି ବସି ଟିକେ ବୋର୍ ଲାଗୁଥିଲା। ରୋଷେଇବାସ ଚାଲିଥିଲା, ରୋଷେଇ ନ ସରିଲା ଯାଏଁ ତ ମାଆଙ୍କ ପାଖରେ ଭୋଗ ଲାଗିପାରିବନି। ସେତିକି ସମୟ ଆମେ କ'ଣ କରିବୁ, ତ ସେଥିପାଇଁ ଆମେ ମନ୍ଦିରର ବ୍ୟାକ୍ ସାଇଡ଼୍କି ପଳେଇଥିଲୁ ଆଉ ଟିକେ ଫଟୋ ହରିକା କ୍ଲିକ୍ କରିଦେଇଥିଲୁ। ତ ତାପରେ ପୁଣି ରିଟର୍ନ ଆସିକି ଯେହେତୁ ମୁଁ ଯାଇଛି ମାଆଙ୍କ ପାଖକୁ ଆଉ ଶଙ୍ଖା ଚୁଡ଼ି ଏସବୁ ନ ଆଣିବି ସେଇଟା ତ ହେବନି। ତ ସେଠି ଯାଇକି ଟିକେ ଶଙ୍ଖା କିଣାକିଣି କରିଦେଇଥିଲି। ଏତିକି ଭିତରେ ବି ରୋଷେଇ ସରିନଥିଲା ତ ସେଥିପାଇଁ ବାବା କହିଲେ ଚାଲ କାହିଁକି ବସିବା, ତ ଟିକେ ଯାଇକି ବୋଟିଂ କରି ଆସିବ। ସେତିକି ସମୟ ଭିତରେ ରୋଷେଇ ବି ସରିଯାଇଥିବ ମାଆଙ୍କ ପାଖରେ। ତ ତାପରେ ଆମେ ସମସ୍ତେ ଜଣେ ଜଣେ ହେଇକି ବୋଟ୍ରେ ବସି ଯାଇଥିଲୁ। ଆଉ ବୋଟିଂରେ ମୋର ଫାଷ୍ଟ ଥିଲା, ମାନେ ମୁଁ କେବେ ବି ବସିନଥିଲି ବୋଟ୍ରେ। ତ ସମସ୍ତେ ବସି ସାରିଲା ପରେ ଆମେ ଟିକେ ମାନେ ଭିତରେ ସମୁଦ୍ର ଭିତରେ ବହୁତ ହିଁ ଏନ୍ଜୟ କରିଥିଲୁ ଆଉ ଫଟୋ ଉଠାଇଥିଲୁ। ଏତେ ସୁନ୍ଦର ଥିଲା ଏଇଠି ମାନେ ଡଙ୍ଗା ପରେ ମାଛ ପକେଇଥାନ୍ତି, ଜାଲ ପକେଇଥାନ୍ତି ମାଛ ଧରିବା ପାଇଁ। ତ ତାପରେ ଆମେ ରିଟର୍ନ ପଳେଇ ଆସିଥିଲୁ। ତା ଭିତରେ ରୋଷେଇବାସ ବି ହେଇଯାଇଥିଲା। ଏଇଠି ମାଛ ବେସର ହେଇଥିଲା, ପଣସ ତରକାରୀ ହେଇଥିଲା, ଆଉ ଖେଚଡ଼ି ହେଇଥିଲା, ଅଦା ମୁଗର ଖେଚଡ଼ି ହେଇଥିଲା, ଆଉ କ୍ଷୀରି ହେଇଥିଲା, ଡାଲି ହେଇଥିଲା, ଆଉ ଯେଉଁଟା ଯେଉଁଟା ମାଆଙ୍କ ପାଖରେ ବହୁତ ପସନ୍ଦ ସେଇ ସବୁ ଭୋଗ ହେଇଥିଲା। ତ ବହୁତ ହିଁ ବଢ଼ିଆ ହେଇଥିଲା ଖାଇବା, ଯେହେତୁ ମାଆଙ୍କ ପାଖରେ ଖାଇବା ଏତେ ବହୁତ ସୁନ୍ଦର ଲାଗୁଥିଲା। ତ ସମସ୍ତେ ଆମେ ଖାଇ ପିଇକିରି ଘରକୁ ରିଟର୍ନ କରିଦେଇଥିଲୁ। ତ ଆପଣମାନେ ବି ଯେବେ ଯାଉଛନ୍ତି ରାମଚଣ୍ଡୀ ତ ବାହାରେ ଭୋଜି ନ କରିକି ଥରେ ମାନେ ଟ୍ରାଏ କରନ୍ତୁ ମନ୍ଦିର ଭିତରେ ମାଆଙ୍କ ପସନ୍ଦର ଭୋଗ କରିକି ଆଉ ତାଙ୍କୁ ଭୋଗ ଲଗେଇକି ଆପଣମାନେ ଖାଇବା ପାଇଁ। ଆଉ ସେଇ ଭୋଗର ଯେଉଁ ସ୍ୱାଦ ଥାଏ ସେଇଟା ବାହାର ଭୋଜିରେ ବିଲକୁଲ ବି ନଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ। ରହୁଛି ଜୟ ଜଗନ୍ନାଥ।